ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଅଗଷ୍ଟ ମାସଟି ଧନୁରାଶିମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ଚାକିରି, ବ୍ୟବସାୟ, ଧନ ସମ୍ପତ୍ତି ଏସବୁ କେମିତି ରହିବ ସେ ବିଷୟରେ ଜାଣିବା। ଦେଖନ୍ତୁ, ଧନୁରାଶିର ବିଦ୍ୟାର୍ଥୀମାନେ ବର୍ତ୍ତମାନ ସମୟରେ ଶିକ୍ଷା ଲାଭ କରିବା ପାଇଁ ଭଲ ସମୟ ରହିଛି। ଏହି ସମୟରେ ବିଦ୍ୟାର୍ଥୀମାନେ ନିଜର ସ୍ୱପ୍ନ ପୂରଣ କରିପାରିବେ। ଲେଖାଲେଖିରେ ମଧ୍ୟ ସୁଧାର ଆସିପାରେ। ବ୍ୟାପାର କ୍ଷେତ୍ରରେ ଯେଉଁମାନେ ନିଜର ବୃତ୍ତି ଭାବି ବ୍ୟାପାର କରୁଛନ୍ତି, ସେମାନଙ୍କ ବ୍ୟାପାରଟି ଭଲ ରହିବ। କିନ୍ତୁ ଯେଉଁମାନେ ପାର୍ଟ ଟାଇମ୍ ଭଳି ବ୍ୟାପାରଟି କରୁଛନ୍ତି, ତାହେଲେ ବ୍ୟାପାରଟି ଟିକେ ମଧ୍ୟମ ରହିବ। ଚାକିରି କ୍ଷେତ୍ରରେ ବର୍ତ୍ତମାନ ଟିକେ ପରିସ୍ଥିତି ଗମ୍ଭୀର ଅଛି। ତେଣୁ ମନ ଦୁଃଖ ନକରି ବାରମ୍ବାର ଚେଷ୍ଟା କରନ୍ତୁ ଏବଂ ପରିଶ୍ରମ ଜାରି ରଖିଥାନ୍ତୁ। ଧନ ସମ୍ପତ୍ତି ମାମଲାରେ ବର୍ତ୍ତମାନ ସମୟଟି କୌଣସି ନା କୌଣସି କାରଣରୁ ଟଙ୍କା ପଇସାର ଅଭାବ ଅସୁବିଧା ଦୂର ହେବ। ପକେଟରେ ଟଙ୍କାଟିଏ ନଥିଲେ ମଧ୍ୟ ଆରେଞ୍ଜମେଣ୍ଟଟି ହୋଇଯିବ। ସୁନା ଅଳଙ୍କାର ମଧ୍ୟ କ୍ରୟ କରିପାରନ୍ତି ଓ କୌଣସି ପିତୃ ସମ୍ପତ୍ତି ମଧ୍ୟ ପାଇପାରନ୍ତି। କିନ୍ତୁ ପ୍ରତ୍ୟେକ ଧନ ସମ୍ପତ୍ତି ମାମଲାରେ ଲୋକଙ୍କ ସାହାଯ୍ୟ ନିହାତି ଦରକାର ପଡ଼ିବ। ବର୍ତ୍ତମାନ ସମୟରେ ହସି ମଜାକ କରିପାରୁଥିବା ଲୋକମାନଙ୍କ ସହିତ ଟିକେ ମଧୁର ସମ୍ପର୍କ ରହିବ ନାହିଁ। କିନ୍ତୁ ମା, ବାପା ଏବଂ ଭାଇ ଭଉଣୀ ଏବଂ ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କଟି ଭଲ ରହିବ। ଏବଂ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ସେମାନେ ଟିକେ ଧୈର୍ଯ୍ୟ ରଖି ରହିବାକୁ ପଡ଼ିବ। ପ୍ରତ୍ୟେକ କଥାରେ ଝଗଡ଼ା କରନ୍ତୁ ନାହିଁ, ନହେଲେ ସମ୍ପର୍କରେ ଫାଟକ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଦେଖିବାକୁ ଗଲେ ଏହି ମାସଟି ମଧ୍ୟମ ରହିବ। ସୁଖ ଉପରେ ଟିକେ ଲୋକଙ୍କ ନଜର ରହିବ, ଯାହାଦ୍ୱାରା ଟିକେ ସୁଖ ସୁବିଧାରୁ ବଞ୍ଚିତ ରହିପାରନ୍ତି। ଏହାଛଡ଼ା ଛାତିରୁ ଯଦି ତଳ ଭାଗରେ କୌଣସି ରୋଗ ଅଛି, ତାହେଲେ ଆସ୍ତେ ଆସ୍ତେ ଦୂର ହେବାରେ ଲାଗିବ ଏବଂ ଶ୍ୱାସ, ହାତ ଗୋଡ଼ ବିନ୍ଧା ବର୍ତ୍ତମାନ ସମୟରେ ପୂର୍ବ ଅପେକ୍ଷା ଭଲ ଲାଗୁଥିବ। କିନ୍ତୁ ମାସର ଦ୍ୱିତୀୟ ସପ୍ତାହ ପରେ ଟିକେ ପୁଣି ଆରମ୍ଭ ହୋଇପାରେ। କିନ୍ତୁ ଏହାକୁ ଦୂର କରିବା ପାଇଁ ଜ୍ୟୋତିଷ ହିସାବରେ ସୂର୍ଯ୍ୟ ଭଗବାନଙ୍କୁ ଲାଲ ରଙ୍ଗର ପୁଷ୍ପ ଅର୍ପଣ କଲେ ସମସ୍ତ କଷ୍ଟ ଦୂର ହେବାର ଜଣାଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ଅଗଷ୍ଟ ମାସର ମାସିକ ରାଶିଫଳ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରି କମେଣ୍ଟ ନିଶ୍ଚୟ କରିବେ ଏବଂ ନିଜ ସାଙ୍ଗସାଥି ଏବଂ ପରିଜନମାନଙ୍କୁ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିଦେବେ। ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ମଧ୍ୟ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।